ଦେଖନ୍ତୁ ଡିଜେ ସାର୍ଜନ୍ ତାର ଏତିକି ସେଟଅପ୍ ପୁରା ଲୋଡ଼ିଂ କରିସାରିଲାଣି, ଫାଇନାଲ୍ ସେଟଅପ୍ଟା ତାର ଲୋଡ଼ିଂ ସରିଯାଇଛି, ଆମେ ଯିବା ତା ପାଖକୁ ଦେଖିବା କ'ଣ ସେ ସେଟଅପ୍ ଲୋଡ଼ିଂ କରୁଛି। ଏଇଟା ତ ଆମ୍ପ୍ଲିଫାୟର ସେଟଅପ୍, ତଳେ ଶୋଇଛନ୍ତି ରେଷ୍ଟ କରୁଛନ୍ତି। ଡିଜି ବହୁତ ବଡ଼ ଡିଜି, ଦୁଇଟା 250 ତେଜସ୍ ପ୍ରବଳ ଡିଜି। ଷ୍ଟେବିଲାଇଜର ସବୁ କିଛି ବ୍ରାଣ୍ଡର ୟୁଜ୍ କରୁଛନ୍ତି। କେତେଟା ସାର୍ଫି ୟୁଜ୍ କରୁଛନ୍ତି, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା ଆଠଟା 16-20 ଆର୍ର ସାର୍ଫି, ତା ଲାଇଟିଂ ପୁରା ୟୁନିକ୍, ପୁରା ହେଭି ଲାଇଟିଂ ରହିବାକୁ ଯାଉଛି, ଜାଣିପାରିଥିବେ। ଏଇଟା ତା ଷ୍ଟେବିଲାଇଜର ସେଟଅପ୍, ଆମ୍ପ୍ଲିଫାୟର ଡଙ୍କାଇ ଅଛି, ଅଛି ଏମ୍ଟି 1600 ଏନ୍ଏକ୍ସ ଅଡ଼ିଓ 17 ପିସ୍, ଏଟମ୍ ଏଟମ୍ 26,000 ଅଛି, ଆମର 22 ପିସ୍ ଆମ୍ପ୍ଲିଫାୟର ଅଛି, ଦେଖନ୍ତୁ ସେଟଅପ୍ ଜାଣିପାରୁଥିବେ। ଆଉ ଫିଲ୍ଡ ପୁରା ଭିଡ଼ ଅଛି, ପୁରା ଫୁଲ୍ କ୍ରାଉଡ଼, କିଛି ଦେଖାହେଉନି ଖରାରେ କ୍ୟାମେରା କ'ଣ ଦେଖାହେଉଛି।